ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ଆମର ଚକୁଳି କରିଥିଲି, ଆଉ ଅଧେ ମୁଁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ଫ୍ରିଜ୍ରେ ନ ରଖିଲେ ଖଟା ଲାଗିବ। ଆଜି ମୁଁ 10-15 ମିନିଟ୍ ଥିଲା, ମୁଁ ବାହାର କରିଦେଇଛି। ତାପରେ ଆମର ମୁଁ ଅଳ୍ପ ନେଇଛି, ସେଥିରେ ଆମର ଇଟିଲି କରିବା, ନଡ଼ିଆ ଆଉ ଚିନି ଦେଇଛି। ଆପଣ ଏଠି ବାଦାମ ମଞ୍ଜି ବି ଆଡ଼୍ କରିପାରିବେ, କାହିଁକିନା ଆମ ଘରେ ବାଦାମ ମଞ୍ଜି ଦେଲେ ଖାଆନ୍ତିନି, ସେଥିପାଇଁ ମୁଁ ଖାଲି ନଡ଼ିଆ ଆଉ ଚିନି ଦେଇଛି। ତାପରେ ଏଠି ଆମେ ମୁଁ ଘିଅ ଦେଇଛି, ଘିଅ ଦେଲେ ବହୁତ ବାସନା ବି ହୁଏ ଆଉ ବହୁତ ଟେଷ୍ଟି ବି ହୁଏ। ଏଥିରେ ମୁଁ ଆଡ଼୍ କରିକି ଦେଉଛି, ଏହାକୁ ଆପଣମାନେ ପାଣିଆ ଗୋଳେଇବେନି। ଏ ଦେଖନ୍ତୁ ବହଳିଆ କେମିତି ହେଇଛି, ଏମିତି ଆପଣ ସବୁ ଗୁଡ଼ାକରେ ଦେବେ। ଦେଖନ୍ତୁ ଆମର ପାଣି ଫୁଟିଗଲା, ଏବେ ଆମେ ତାପରେ ଆମେ ଢାଙ୍କା ଦେବା। ଏବେ 15-20 ମିନିଟ୍ ଯିବା ପରେ ଆପଣ ଖୋଲିବେ। ଦେଖନ୍ତୁ ଆମର ରେଡ଼ି ହେଇଗଲା, ଏଗୁଡ଼ାକୁ ଆମେ ଚାମଚ ସାହାଯ୍ୟରେ ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ଉଠିଯାଉଛି। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଉଠିଯାଉଛି। କେତେ ସଫ୍ଟ, କେତେ ନରମ ହେଇଛି। ଆପଣ ଏହାକୁ ଥରେ ଟ୍ରାଏ କରିବେ, ଦେଖିବେ ଆମର ତାଳୁ ଇଟିଲି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ। ଆଉ ହଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।